ରାମାୟଣ ଗୋଟେ କଥା ଆସେ, ଥରେ ହନୁମାନ କୌତୁକ କରିବ ଆସିଲେ ଅର୍ଜୁନଙ୍କ ସହିତ, କହିଲେ ତମ କୃଷ୍ଣ ନା ଚୋର, ଚୌରା ଗ୍ରଗନ୍ୟମ ପୁରୁଷଂ ନମାମି। କହିଲେ ହଁ ଚୋର କେମିତି, ଅର୍ଜୁନ ତ ବିଗିଡ଼ିଗଲେ, ମଜା କରିବାକୁ ହନୁମାନଜୀ ବାହାରିଲେ ଅର୍ଜୁନ ବିଗିଡ଼ିଗଲେ। କହିଲେ ଚୋର କେମିତି, କହିଲେ ଚୋର ଏଇଥିପାଇଁ ଲୋକ ଜନ୍ମ ହେଇଗଲା ପରେ ଚୋରି କରିକି ଜେଲକୁ ଯାଉଛି, ଆସିଲେ ଜେଲରେ ଜନ୍ମ ହେଇଛି ବୋଲେ ଚୋର ନାହାନ୍ତି ଆଉ କ'ଣ। ଅର୍ଜୁନ କହିଲେ ଆରେ ଆମର ପ୍ରଭୁ ରାତିରେ ଜନ୍ମଗ୍ରହଣ କଲେ। ସେ କହିଲେ ଯିଏ ଚୋର ସେ ରାତିକି ତ ହିଁ ଭଲ ପାଏ। ହନୁମାନ କହିଲେ ଯିଏ ଚୋର ସେ ରାତିକି ଭଲ ପାଏ, ଆମ ରାଜା ରାମ ଭଦ୍ର ଶିରୋମଣି ମର୍ଯ୍ୟାଦା ପୁରୁଷୋତ୍ତମ ଦିନବେଳେ ଜନ୍ମ ନେଲେ, ସୂର୍ଯ୍ୟ ବଂଶରେ ସୂର୍ଯ୍ୟଙ୍କ ସମୟରେ 12ଟା ବାଜିଲା ସମୟରେ ମଧ୍ୟାହ୍ନରେ ଜନ୍ମ ନେଲେ। ହନୁମାନ କ'ଣ କହିଲେ, ହନୁମାନ କହିଲେ ଚୋର ଯିଏ ରାତିକି ପସନ୍ଦ କରିବେ। ସେ କହିଲେ ନାଇଁ କେବଳ ରାତିରେ ନାହିଁ, ଅନ୍ଧାର ରାତିରେ ଆସିଲେ ଆହୁରି ଭଲ ତ, ଅନ୍ଧାର କାରଣ ଚୋର ପାଇଁ ଚନ୍ଦ୍ରମା ରାତିଟା ମଧ୍ୟ ବିପତ୍ତି, ତେଣୁ ସେ ଅଷ୍ଟମୀ ତିଥିକି ସେଇଥିପାଇଁ ବାଛିଲେ। ଅର୍ଜୁନ ତ ବିଗିଡ଼ିଗଲେ, କହିଲେ ଆମ ପ୍ରଭୁ ଏମିତି ଭାବରେ ବନ୍ଦୀଶାଳରେ ଗଲେ କେହି ଧରିପାରିଲେନି ତାକୁ। କହିଲେ ସେୟା ତ, ଯଦି ଧରି ପକେଇଲେ ଆଉ ଚୋର କ'ଣ, ଯଦି କିଏ ଧରି ପକେଇବେ ଚୋର କ'ଣ, ଏମିତି ଚୋରି କଲେ ପୁଣି ପ୍ରଥମେ ତ ବାପାକୁ ଚୋରିକି ନେଇକି ପଳେଇଗଲେ ବନ୍ଦୀଶାଳରୁ, ବାପାଟା ବନ୍ଦୀଶାଳରେ ଥିଲା, ବାପାକୁ ଚୋରିକି ନେଇକି ପଳେଇଲେ, କେହି ଧରିପାରିଲେନି, ଚୋର ନୁହଁ ତ ଆଉ କ'ଣ। ହଁ ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନଂ ଚଦୁକୋଳ ଚୌରଂ ଅନେକ ଜନ୍ମ ନିତ ପାପ ଚୌରଂ ଚୌରାଗ୍ରଗନ୍ୟଂ ପୁରୁଷଂ ନମାମି ଚୌରାଗ୍ରଗନ୍ୟଂ ପୁରୁଷଂ। ଆରେ ଏଗୁଡ଼ା ଦୋନରେ ଚୌରା ଗ୍ରଗନ୍ୟଂ ପୁରୁଷଂ ନମାମି, ଅନେକ ଅନେକ ଜନ୍ମର ପାପକୁ ମଧ୍ୟ ସେ ଚୋରି କରନ୍ତି, ଆଉ ବ୍ରଜରେ ଲହୁଣୀ ଚୋରି କରନ୍ତି ମାଖନ, ଆଉ ବ୍ରଜାଙ୍ଗନମାନଙ୍କର ବସ୍ତ୍ର ମଧ୍ୟ ଚୋରି ସିଏ କରିଥିଲେ, ବିଶେଷ କରି ଭକ୍ତମାନଙ୍କ ହୃଦୟକୁ ମଧ୍ୟ ଚୋରି ସିଏ ହିଁ କରନ୍ତି, ତେଣୁ ଚୌରମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ଅର୍ଜୁନକୁ ତ ଠେସ୍ ପହଞ୍ଚିଗଲା, ସେ କହିଲେ ତମ ରାମକୁ ଭଲ ମତେ କହିଲ, ରାମ ଆସିଲେ ବାଳିକି ବଧ କଲେ, ଆଚ୍ଛା ଦଣ୍ଡ ଧନୁର୍ବାଣ ଯଦି ଧରିଛନ୍ତି କମା କୋଦଣ୍ଡ ଧାରି ରାମ, ବାଳିକି ଲୁଚି କାହିଁକି ମାରିଦେଲେ, ଲୁଚିକି ତ ମାରିଲେ ମାରିଲେ ଯେଉଁରାକୁ ନିଜେ କ'ଣ ଧନୁର୍ବାଣରେ ଗୋଟେ ସେତୁ ବାନ୍ଧି ପାରିନଥାନ୍ତେ, ଯେ ମାଙ୍କଡ଼ ଗୁଡ଼ାକୁ ଲଗେଇକି ପାହାଡ଼ ପର୍ବତ ପଥର ବୁହାଇ ବୁହାଇ ସେ ଗୋଟେ ସେତୁଟାକୁ ବାନ୍ଧିଲେ। ହନୁମାନ କହିଲେ କିନ୍ତୁ ଧନୁର୍ବାଣରେ ବନେଇ ପାରିଥାନ୍ତେ, ଧନୁର୍ବାଣ କିଏ ବନେଇ ପାରେ। ଅର୍ଜୁନ କହିଲେ କୃଷ୍ଣ ବନେଇବା ଦରକାର ନାହିଁ, ମୁଁ ନିଜେ ବନେଇ ପାରିବି। କହିଲେ ଦେଖ ଆମ ରାମ ଯେଉଁ ସେତୁ ବାନ୍ଧିଲେ ମାଙ୍କଡ଼ମାନଙ୍କ ଦ୍ୱାରା, ସେଥିରେ ରାମ ଲକ୍ଷ୍ମଣ ମାଙ୍କଡ଼ମାନେ ଯାଇକି ଆଜି ପର୍ଯ୍ୟନ୍ତ ସେଇଟା ଥିଲା, ଏବେ ଡୁବି ଯାଇଛି। ଆଉ ତମେ ଯଦି ସେ ଧନୁବାଣରେ ସେତୁ ବନ୍ଧେଇ ଦେଲ ଠିକ୍ ଅଛି, କିନ୍ତୁ ପୁରା ମାଙ୍କଡ଼ ସେନା ଛାଡ଼, ଗୋଟେ ମାଙ୍କଡ଼ ମଧ୍ୟ ସେଥିରେ ଗଲେ ଡୁବିଯିବ ସେଇଟା। ଅର୍ଜୁନ କହିଲେ କଥା ରହିଲା, କ'ଣ କଥା ନା, ମୁଁ ସଂକଳ୍ପ କରୁଛି କ୍ଷତ୍ରିୟ ସନ୍ତାନ ଧନୁର୍ବାଣରେ ତୀର ମାରେ, ତୀର ମାରିକି ସେତୁ ବାନ୍ଧିବି, ଯଦି ଗୋଟେ ମାଙ୍କଡ଼ କିଏ ଗଲା ପରେ ଡୁବିଯିବ ତାହେଲେ ମୁଁ ଅଗ୍ନିରେ ଝାସ ଦେଇଦେବି। କ୍ଷତ୍ରିୟ ପୁତ୍ର ସଂକଳ୍ପ କରିଥିଲେ, ଅର୍ଜୁନଙ୍କର ଗୋଟେ ଭୟ, ଯାହା ହେବ ଖାଲି ସେଦିନ ଅଭିମନ୍ୟୁଙ୍କୁ ମାରିଲା ପରେ ମଧ୍ୟ ଅର୍ଜୁନ ସଂକଳ୍ପ କରିଦେଲେ,
ସନ୍ଧ୍ୟା ସୁଦ୍ଧା ଯଦି ସୂର୍ଯ୍ୟ ଅସ୍ତ ପୂର୍ବରୁ ଯିଏ ମାରିଛି ମାନେ ଜୟଦ୍ରଥ ମସ୍ତକ ନ କାଟିଛି ତାହେଲେ ଅଗ୍ନିରେ ଝାସ ଦେଇ ଦେବ। ଭଗବାନ କହିଲେ ତମେ ତ ଖାଲି ଅଗ୍ନିରେ ଖାଲି ଝାସ ହିଁ ଦେଉଛ। ଦ୍ୱାରିକାରେ ଗୋଟେ ବ୍ରାହ୍ମଣ ପୁତ୍ର ମରିଯାଉଥାନ୍ତି, ସେ ଯେମିତି ଭଗବାନଙ୍କୁ ଝିଙ୍ଗାସି କହିଲେ ଅର୍ଜୁନ ପୁଣି ସଂକଳ୍ପ କଲେ ଯଦି ସନ୍ଧ୍ୟା ତୋର ପୁତ୍ରକୁ ବଞ୍ଚେଇ ନ ପାରିଲି ଅଗ୍ନିରେ ଝାସ ଦେଇଦେବି। ହେଲେ ସେଠି ସିନା ଭଗବାନ ଥିଲେ ଯେ ବଞ୍ଚେଇଲେ, ଏଠି କିଏ ବଞ୍ଚେଇବେ ଜଣା ନାହିଁ କ'ଣ ହେଉଛି ଦେଖିବା। ଅର୍ଜୁନ କିନ୍ତୁ ସଂକଳ୍ପ ନେଇଗଲେ, କ୍ଷତ୍ରିୟ ସନ୍ତାନ ମୁଁ ସର୍ବଶ୍ରେଷ୍ଠ ଗାଣ୍ଡିବ ଧାରି ବ୍ରିଜ ବନେଇବି, ସେତୁ ବନେଇବି, ଯଦି କିଏ ମାଙ୍କଡ଼ଟିଏ ଗଲା ପରେ ଡୁବିଗଲା ତାହେଲେ ଜୀବନ ଝାସ ଦେଇଦେବି। ହନୁମାନ କହିଲେ ଠିକ୍ ଅଛି, କିନ୍ତୁ ଅର୍ଜୁନ କହିଲେ ଠିକ୍ ଅଛି କ'ଣ, ଯଦି ନ ଡୁବିବ ତମେ କ'ଣ କରିବ କୁହ। ସେ କହିଲେ ମୁଁ କ'ଣ କରିବି, ତମେ ମୋତେ ଯାହା କହିବ ମୁଁ ସେଇଟା କରିବି। ଚାଲ ଅର୍ଜୁନ କହିଲେ ଠିକ୍ ଅଛି ଲଗାଅ। ଅର୍ଜୁନ ତ ଏବେ ତୀର ମାରିଲେ ପୁରା ପୁରା ବ୍ରିଜ ତିଆରି ହେଇଗଲା। ଗୋଟିଏ ତୀର ମାରିଲେ ପାହାଡ଼ରୁ ପାହାଡ଼ ଆଣି ସମୁଦ୍ରରେ ସେତୁ ବାନ୍ଧିଦେଲେ। ହନୁମାନ କିନ୍ତୁ କହିଲେ ଠିକ୍ ଅଛି, ବିରାଟ ରୂପ ଧାରଣ କଲେ ହନୁମାନଜୀ, ଅତୁଲିତ ବଲ ଧାମ, ଅତୁଲିତ ବଳ ଧାରି ବିରାଟ ରୂପରେ ଯେତେବେଳେ ଆସିଲେ, ରୋମ ରୋମରେ ଲାଲ ଦେହେ ଲାଲ ଲସେ, ଲାଲ ରଙ୍ଗରେ ଆସିଲେ, ଯେତେବେଳେ ପାହାଡ଼ ସେତୁ ଉପରେ ପାଦ ରଖିଛନ୍ତି ହନୁମାନ, ତ ଅର୍ଜୁନ ନିଜେ ଡରିଗଲେ, ଆରେ ଇଏ ହନୁମାନ କିଏ ଆଉ କିଏ। ବିରାଟ ରୂପ ଧରିକି ଯେତେବେଳେ ଠିଆ ହେଇଛନ୍ତି ପୁରା ପୁରା ହିଁ ସେତୁ ପାତାଳକୁ, ଅର୍ଜୁନ ଦେବେ ହନୁମାନ କହିଲେ ଠିକ୍ ଅଛି ହଉ, ଯାହା ହେଇଗଲା ହେଇଗଲା, ଆପଣ ଥିଲେ ମୁଁ ଥିଲି ଆଉ ତ କିଏ ନଥିଲେ, ମାନ ଅପମାନ କଥା ତେଣିକି ଥାଉ ଆଉ ଛାଡ଼ି ଦିଅନ୍ତୁ, ଆପଣଙ୍କ କୃଷ୍ଣ ବଡ଼ ନୁହଁ ଆମ ରାମ ବଡ଼ ନୁହଁ, ଦୁଇ ଜଣ ଯାକ ସାଲିସ୍ କରିଯିବା। ଅର୍ଜୁନ କହିଲେ ସେମିତି ହେବନି, ଆମେ କ୍ଷତ୍ରିୟ ସନ୍ତାନ ମାନେ ସଂକଳ୍ପ ପୁରା କରିବୁ, ନହେଲେ କଳ୍ପାନ୍ତ ପର୍ଯ୍ୟନ୍ତ ନରକବାସ କରିବାକୁ ପଡ଼ିବ। ତୀର ମାରିଲେ ଅଗ୍ନି ସଂଯୋଗ କରିଦେଲେ, ହନୁମାନ କହିଲେ ବାବାରେ ପଡ଼ିଗଲି ଗୋଟେ ବିପତ୍ତିରେ, କି ମୁଁ ଆ ସହିତ ଏମିତି କ'ଣ କୌତୁହଳ କଲି, ଅର୍ଜୁନଙ୍କ ସହିତ ବିପତ୍ତିରେ ପଡ଼ିଗଲି। ଭଗବାନ କୃଷ୍ଣଙ୍କୁ ଡାକିଲେ କହିଲେ ପ୍ରଭୁ ଆପଣ ତ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିଥିଲେ, ମୁଁ ସେମିତି ପର୍ବତ ରୂପ ଧାରଣ କରିକି ଯଦି ଟିକିଏ ଠିଆ ହେଇ ପଡ଼ିଲି ବୁଡ଼ିଗଲା, ମୋର କ'ଣ ଦୋଷ ପ୍ରଭୁ, ଆପଣ ଏଥର ଆପଣଙ୍କ ଭକ୍ତିକୁ ବଞ୍ଚାନ୍ତୁ। ମୁଁ ସିନା କମ୍ପିଟିସନ କଲି, ମୁଁ କେତେ ବୁଝିଲି ସେ ବୁଝିବାର ନାହିଁ, ପ୍ରଭୁ ଆପଣ ବଞ୍ଚାନ୍ତୁ। ଭଗବାନ ଗୋଟେ ବ୍ରାହ୍ମଣ ବେଶ ନେଇକି ଆସିଲେ, କହିଲେ ଅର୍ଜୁନ କହିଲେ କ'ଣ ହେଇଛି ବାବା, ଏ ଅଗ୍ନି କ'ଣ ସଂଯୋଗ ହେଇଛି, କ'ଣ ରୋଷେଇବାସ କରିବ। ସେ କହିଲେ ନାହିଁ ରୋଷେଇବାସ କରିବାର ନାହିଁ, ଯିଏ ରୋଷେଇ କରିବା ଲୋକ ତା ଭିତରକୁ ଯିବ, ସେ ଅଗ୍ନି ଝାସ ଦେବି। ଆରେ ତମେ କାହିଁ ଅଗ୍ନି ଝାସ ଦେବ, ନା କ୍ଷତ୍ରିୟ ମୁଁ, ଆପଣ ନିଜେ ବ୍ରାହ୍ମଣ ଦେବତା କହନ୍ତୁ, କ୍ଷତ୍ରିୟ ଯଦି ସଂକଳ୍ପ କଲା ତାହେଲେ ସେ ଅଗ୍ନି ଝାସ ଦେବା କଥା ନା ନାହିଁ। କହିଲେ ବ୍ରାହ୍ମଣ ଦେବତା କହିଲେ ନିଶ୍ଚିତ ଦେବା କଥା। ହନୁମାନ ଚିନ୍ତା କଲେ ଭଲ ବ୍ରାହ୍ମଣକୁ ଡକେଇଲି, ସେ ତ ଓଲଟା ଅର୍ଜୁନଙ୍କୁ ପୁଣି ଝାସ ଦେବା ପାଇଁ ଓଲଟା କହିଲେଣି, ବଞ୍ଚେଇବେ କ'ଣ। ଏବେ ଅର୍ଜୁନଙ୍କର କହିଲେ ଠିକ୍ ଅଛି, ଅର୍ଜୁନ ଝାସ ଦେବାକୁ ଗଲାବେଳକୁ ବ୍ରାହ୍ମଣ ଦେବ କହିଲେ ଦେଖ ତମେ ଯେଉଁ ଦୁଇ ଜଣ ସର୍ତ୍ତ ରଖିଥିଲ, ଦେଖିଥିଲା କିଏ ବୁଡ଼ିଲା କି ବ୍ରିଜ ବନା ହେଇଥିଲା କି ନାହିଁ, ଦେଖିଛି କିଏ। ଅର୍ଜୁନ କହିଲେ ନାହିଁ, ତୃତୀୟ ପକ୍ଷ କିଏ ନଥିଲେ। କହିଲେ ସେମିତି ହେଲେ ଏଇଟା ତମେ ହେବନି, କାମେ ହେବନି ଭାଇ, ରେଫରୀ କିଏ ଜଣେ ଦରକାର, ତ ଦୁଇ ଜଣ ଭିତରେ ଦୁଇ ଦଳ ଭିତରେ ଲଢ଼େଇ ହେବ, କିଏ ଜଜ୍ ବିନା ଜଜ୍ରେ କେମିତି ହେବ। ଏବେ ମୁଁ ଜଜ୍ ରହୁଛି, ତମେ ପୁଣି ବ୍ରିଜ ତିଆରି କର, ଯଦି ଭାଙ୍ଗିଯିବ ହନୁମାନ ସେଠିକି ଯିବେ ତାହେଲେ ମୁଁ ମୋ ସାମ୍ନାରେ ତମେ ପୁଣି ଝାସ ଦିଅ। ଅର୍ଜୁନ କହିଲେ ଠିକ୍ ଅଛି, ପ୍ରଥମ ଯୁଦ୍ଧରେ ଭୀମ ହାରେ ଦେଖିବା, ଦ୍ୱିତୀୟ ଥର ତିଆରି କରିକି ଅର୍ଜୁନ ପୁନର୍ବାର ତିଆରି କରିଦେଲେ ବ୍ରିଜ ତିଆରି ହେଲା ପରେ ବ୍ରାହ୍ମଣ କହିଲେ ଯାଅ ବାବା ଆସ, ତମ ସୈନ୍ୟ କିଏ ଅଛନ୍ତି ପଠାଅ। ଏବେ ହନୁମାନ କହିଲେ ଆମ ସୈନ୍ୟ କିଏ ନୁହଁ, ମୁଁ ତ ଏକୁଟିଆ ଅଛି, ମୁଁ ନିଜେ ଯିବି। ହନୁମାନ ଯେତେବେଳେ ବିରାଟ ରୂପ ଧରି ପଶିଲେ ଭଗବାନ କହିଲେ ବିରାଟ ରୂପ ନେଲେଣି, କାଳେ କ'ଣ ହେବ, ବଞ୍ଚିବାକୁ ପଡ଼ିବ ଅର୍ଜୁନକୁ। କଚ୍ଛପ ରୂପ ଧରି ଯିଏ ମନ୍ଦରାଚଳ ପର୍ବତକୁ ଧାରଣ କରିଥିଲେ, ଭଗବାନ ସେମିତି ସମୁଦ୍ର ତଳେ
ସେତୁକୁ ମନ୍ଦରାଚଳ ଧାରଣ କଲା ଭଳି କଚ୍ଛପ ରୂପରେ ଧାରଣ କଲେ। ହନୁମାନ ତ ସିଧା କଲେ ଆଉ କିନ୍ତୁ ସେତୁ ଆଉ ବୁଡ଼ିଲାନି। କେତେ ଡିଆଁ ଉଚ୍ଚା କଲେ ତଥାପି ମଧ୍ୟ ସେତୁ ବୁଡ଼ିଲାନି। ପଛକୁ ପଳେଇ ଆସି ହନୁମାନ କହିଲେ ଏଥର ଆପଣ ଜିତିଲେ। ବ୍ରାହ୍ମଣ କହିଲେ ଜିତିଲେ କ'ଣ, ଅର୍ଜୁନ ଯାହା କହିବେ ତୁମେ ପାଳନ କରିବ ନା ଆମ ପ୍ରଭୁ ପାଳନ କରିବ। ଅର୍ଜୁନ କହିଲେ ମାଧବ କ'ଣ କୁହ ସେ ହନୁମାନ କ'ଣ କରିବେ। ଅର୍ଜୁନ କହିଲେ ନାଇଁ ଏବେ ନାହିଁ, ମୋର ଯେତେବେଳେ ଦରକାର ପଡ଼ିବ ସେତେବେଳେ କହିବେ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ନନ୍ଦିଘୋଷ ରଥ ତୟାର ହୋଇଗଲା, ପ୍ରସ୍ତୁତି ହୋଇଗଲା, ଭଗବାନ ସାରଥି ହେଇକି ଘୋଡ଼ାର ଲଗାମ ଧରିଲେ। ଅର୍ଜୁନଙ୍କୁ କହିଲେ ଅର୍ଜୁନ ହନୁମାନଙ୍କୁ ଗୋଟେ କଥା ଦେଇଥିଲ ମନେ ଅଛି, ତାଙ୍କୁ ଡାକ। ହେଲେ ପ୍ରଭୁ ସିଏ କ'ଣ କରିବ, ମୁଁ ତ ଏକୁଟିଆ ଗାଣ୍ଡିବ ଧରିଛି। ଆରେ ସିଏ ନ ଆସିଲେ ସିଏ ଥିବା ଯୋଗୁଁ ରାମ ଅବତାରରେ ମୁଁ ଯୁଦ୍ଧ ବିଜୟ କରିଥିଲି, ଏବେ ମଧ୍ୟ ଯୁଦ୍ଧ ବିଜୟ କରିବା ପାଇଁ ହନୁମାନ ଡାକିବାକୁ ପଡ଼ିବ। ତମର କଥା ଦେଇଥିଲେ ହନୁମନ୍ତଜୀ, ତେଣୁ ଡାକ କହିବ କେବଳ ତୁମର ଧ୍ୱଜ ଉପରେ ବସିବେ। ତେଣୁ ନନ୍ଦିଘୋଷରେ କିଏ ବସିଲେ, ହନୁମନ୍ତଜୀ। ତେଣୁ ସେ ଧ୍ୱଜାର ନାମ କ'ଣ ହେଲା, କପିତ ଧ୍ୱଜ। ତେଣୁ ନନ୍ଦିଘୋଷରେ ମଧ୍ୟ ଦେଖିବେ ରଥରେ କାହାଙ୍କର ଫଟୋ ଚିହ୍ନ ଅଛି, ହନୁମାନଜୀଙ୍କର। ବୋଲ ହନୁମନ୍ତ ମହାରାଜ କି ଜୟ।